ନମସ୍କାର ଦର୍ଶକ ବନ୍ଧୁ, ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଆଉ ଗୋଟେ ଖବର। ଖବରଟି ହେଲା, ନିଜ ଜ୍ୱାଇଁକୁ ବାହା ହେଲେ ଶାଶୁ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର କାନପୁର ଦେହାତ ଜିଲ୍ଲାରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକ ନିଜ ସ୍ତ୍ରୀକୁ ଛାଡ଼ି ଶାଶୁଙ୍କୁ କୋର୍ଟରେ ବାହା ହୋଇଛନ୍ତି। ବିବାହ ପରେ ଉଭୟ ସୋସିଆଲ ମିଡ଼ିଆରେ ଏହାର ଘୋଷଣା କରିବା ସହ ଫେରାର ହୋଇଯାଇଛନ୍ତି। ଏହି ଘଟଣାଟି କାନପୁର ଦେହାତର ଆକବର ଥାନା ଅଞ୍ଚଳର ଘଟିଛି। ସୂଚନା ଅନୁଯାୟୀ, ଶାଶୁ ଏବଂ ଜ୍ୱାଇଁଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରିଶେଷରେ ଯୁବକ ଜଣକ ନିଜ ସ୍ତ୍ରୀକୁ ଛାଡ଼ି ଶାଶୁକୁ ନେଇ ଘରୁ ପଳାଇଥିଲେ ଏବଂ ଉଭୟେ କାନପୁର କୋର୍ଟରେ ପହଞ୍ଚି ଆଇନଗତ ଭାବେ ବିବାହ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ନିଜ ବିବାହକୁ ଲୁଚାଇବା ପରିବର୍ତ୍ତେ ଉଭୟ ଏକ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏହି ଭାଇରାଲ ଭିଡ଼ିଓରେ ସେମାନେ ପରିବାର ଏବଂ ସମାଜର କଥା ନ ଭାବି ସ୍ୱ ଇଚ୍ଛାରେ ବିବାହ କରିଥିବା ଦର୍ଶାଇଛନ୍ତି। ଏହା ସହ ନିଜର ନୂଆ ସମ୍ପର୍କ ପାଇଁ ଲୋକଙ୍କଠାରୁ ଆଶୀର୍ବାଦ ମଧ୍ୟ ମାଗିଛନ୍ତି। ଏହି ଘଟଣା ଏବଂ ଭାଇରାଲ ଭିଡ଼ିଓ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସ୍ତ୍ରୀ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଭିଡ଼ିଓ ପୋଷ୍ଟ କରିବା ପରଠାରୁ ଶାଶୁ ଓ ଜ୍ୱାଇଁ ଫେରାର ଥିବା ବେଳେ ଏ ନେଇ ଏ ପର୍ଯ୍ୟନ୍ତ ପୋଲିସରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଏହା ପୂର୍ବରୁ ୟୁପିର ଆଲିଗଡ଼ ଜିଲ୍ଲାରେ ମଧ୍ୟ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା। ସେଠାରେ ଝିଅର ବାହାଘର କାର୍ଡ଼ ବଣ୍ଟା ସରିଥିବା ବେଳେ ବାହାଘର ପୂର୍ବରୁ ମା ନିଜର ହେବାକୁ ଥିବା ଜ୍ୱାଇଁଙ୍କ ସହ ଫେରାର ହୋଇଯାଇଥିଲେ ଏବଂ ଉଭୟେ ବିବାହ କରିଥିଲେ।